ଏଥର ଶୁଭିବନି କଂସର ଗର୍ଜନ ଆଉ ଦୁଲିକିବନି ମଥୁରା କି କଂସପୁରୀ। ଚଳିତ ବର୍ଷ ହେବନି ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। କରୋନା ମହାମାରୀ ପାଇଁ ବନ୍ଦ ରହିବ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଥିବା ଧନୁଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଏନେଇ ଆଜି ଜିଲ୍ଲାପାଳଙ୍କ ସହ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ସଦସ୍ୟଙ୍କ ବୈଠକ ବସିଥିଲା। ଧନୁଯାତ୍ରାରେ ଶ୍ରଦ୍ଧାଳୁଙ୍କ ଜନଗହଳି ସମାଗମ ନେଇ ଯାତ୍ରାକୁ ବାତିଲ କରାଯାଇଛି। ଧନୁଯାତ୍ରା ପରିଚାଳନା କରିବା ଏବଂ କରୋନା ମହାମାରୀ ଯେଉଁ ପରିସ୍ଥିତି ଅଛି ସେହି ପରିସ୍ଥିତିରେ ଏହାକୁ ପରିଚାଳନା କରିବା ନିଶ୍ଚିତ ଭାବରେ କଷ୍ଟକର। ତେଣୁ ସେଥିପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହିସବୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଆମେ ଏହାକୁ ଚଳିତ ବର୍ଷ ପାଇଁ ବାତିଲ କରିଛୁ। ପ୍ରତିବର୍ଷ ବରଗଡ଼ ଧନୁଯାତ୍ରା ଦେଖିବାକୁ ଲୋକଙ୍କ ଗହଳି ଲାଗେ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରନ୍ତି କଳାକାରମାନେ। ଦେବକୀ ବାସୁଦେବଙ୍କ ବିବାହ ଉତ୍ସବ ଦୈବବାଣୀରେ କଂସଙ୍କ ମନରେ ଭୟ ସଞ୍ଚାର, ଦେବକୀ ବାସୁଦେବଙ୍କ କାରବରଣ ଏବଂ ଯୁବରାଜ କଂସଙ୍କ ସିଂହାସନ ଆରୋହଣ ଭଳି ଦୃଶ୍ୟ ମଞ୍ଚରେ କଳାକାରମାନେ ପରିବେଷଣ କରନ୍ତି। ରାଜ୍ୟ ଓ ଦେଶରେ ବିଭିନ୍ନ କୋଣରୁ ସାଂସ୍କୃତିକ ଦଳ ଆସି ମଞ୍ଚରେ ନୃତ୍ୟ ପରିବେଷଣ କରିଥାନ୍ତି। ହେଲେ ଏ ବର୍ଷ କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ହୋଇଯାଇଛି। ସାରା ପଶ୍ଚିମ ଓଡ଼ିଶାର ଓଡ଼ିଶାର ମଧ୍ୟ କଳାକାରମାନେ ଚାହିଁ ବସିଥିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯଦି ହେବ ତାହେଲେ ଓଡ଼ିଶା ସାରା ସବୁ ମଞ୍ଚ ଖୋଲା ରହିବ। ତେଣୁ ବର୍ତ୍ତମାନ ଲକ୍ଷ ଲକ୍ଷ କଳାକାର ହାର୍ ନ ହା ଉତାସରେ ମରୁଛନ୍ତି। ତେଣୁ ସର୍ବପ୍ରଥମରେ ମୁଁ ଧନୁଯାତ୍ରା କମିଟିକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁମାନେ ଧନୁଯାତ୍ରାରେ ଅଭିନୟ କରୁଛନ୍ତି ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ। କରୋନା ମହାମାରୀର ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କର ଜୀବନ ପ୍ରତି ବ୍ୟାପକତା, କରୋନାର ବ୍ୟାପକତାକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତ ମତାମତ ନିଆଗଲା ପରେ ସର୍ବସତ୍ତ୍ୱେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ ବାସ୍ତବତମ ଧନୁଯାତ୍ରାକୁ ବାତିଲ କରାଯାଇଛି। ରଙ୍ଗମଞ୍ଚରେ ଅଭିନୟ ନେଇ ଆଶା ରଖିଥିଲେ କଳାକାରମାନେ, ହେଲେ କରୋନା ପାଇଁ ଧନୁଯାତ୍ରା ବନ୍ଦ ହେବାରୁ ଏବେ ଆଶା ମଉଳି ଯାଇଛି। ଏଭଳି ସ୍ଥିତିରେ କଳାକାରମାନଙ୍କୁ ରାଜ୍ୟ ସରକାର କୌଣସି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କଳାକାରମାନେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।